नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करुचे भाग्य भविष्य लाइफ को दर्शक बंधु आप मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जो प्रश्न रहुचे समस्या रहुचे ताले स्क्रीन ने फ्लाश होतबा नंबर रे आपण हमको कॉल करंतु कॉल करिया बेले आपण आपकर सठिक जन्म तारीख जन्म समय एवं जन्मस्थान कहतु दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख केमती कटि पार आप जतक कौन सुख अच्छे केवे आप मेरेज हम आप लव मेरेज करेंगे कि आरेज मेरेज आप विशेषकर देखा जा मेरेज अहेतुक विलंब हो जा जहाँ भी बहुत आप चाहते अधिका अहेतुक विलंब हो जाए अधिका समस्या आपड़ फेस करना बहुत गुरुत्वपूर्ण जिनस लाइफ से बहार विलंब होवाह कि ना कि समस्या आसी जाऊँगी जहाँ भी लाइफ पार्टनर आप चयस कर बहुत समय आप स्वभाव सहित मेच कर पारना आपंकर परिवार सहित बैलेंस कर पारना से बहुत समस्या भितर को आपको टाणी की आसुच्च बहुत समस्या फेस कर चेक कर हरोस्कोप्रे कौन चुक अच्छी केमती लाइफ पार्टनर आप चयस करें केवे आप मेरेज हम मेरेज काराग्रह बृहस्पति और शुक्र आपंक जमी कंडीशन अच्छी केते शुभ प्रभाव अच्छी आप मेरेज हाउस लॉर्ड ये सब जिनस को देखते विशेष भाव में कौन दशा चलती प्रेजेन्टली जिते बड़े भी आपड़ बहुत चिंता करुंटे समय दशा को विशेष भाव देखु एवं केवे मेरेज हम कनफर्म हूँ आप जड़े कल जोड़ कथा हेलो हेलो नमस्कार नमस्कार कहतु क्या विषय जानवे कहतु भौणी को जन्म तारीख सतैश अक्टोबर उन्नीस समय कहतु राति आठटा पैंतालीस जन्मस्थान कहतु कौन जाने चाहती आपण आज्ञा तांको मैरिज विषय जानिबो मैरिज करे तांको भविष्य अच्छा ठीक अच्छे आज्ञा आपण जा भी जाने को चाहती विशेष करि विवाह को नेकी आपण चिंता करुचंती मैरिज लाइफ आपणकर केमती कटि पारिबो मन भितर अधिकार चिंता आसुची कहीं लग्न रोचे आप मिथुन लग्न मिथुन लग्न वायु तत्व लग्न लग्नाधिपति बुध आप हरोस्कोप्रे जेहतु सिक्स हाउस पोजिशन रखुच्छे प्रत्येक समय पिला स्ट्रगल कर लाइफ में जहाँ भी पाया को चाहिए ठीक समय पिला को मिल पार नहीं अधिका स्ट्रगल पिला हेल्थ को लेकिन उतार चढ़ाव आसी जा पिलाई किंतु बहुत आप प्रश्न रोच सेभेन्थ हाउस बहार हाउस सेभेन्थ हाउस मंगल पोजिशन रोचे आप मांगलिक एवं सेभेन्थ हाउस लॉर्ड बृहस्पति जेहेतु बकरी अच्छी एवं शनि सहित कंजक्शन करुचे मेरेज अहेतुक विलंब हो संभावना रोचे आप जतक वर्तमान समय मध्य नेगेटिव चलती राहु शुक्र आप जतक चली किंतु आगे को बहुत भल समय आपको मेरेज हो पार देखु 2023 सेप्टेम्बर पर 6 सेप्टेम्बर 2023 पर मेरेज हो पार घर टू उत्तर पूर्व दिगरे आप मेरेज हो पार किंतु मेरेज पाई किसी ना कि विलंब रोच मेरेज पाई मेरेज हाउस लॉर्ड उपर शनि प्रभाव रोचे से वर्तमान समय गोटे रुद्राभिषेक आप करूँ गौरी मंत्र को संपूर्ण संपुट करूँ हे गौरी शंकर अर्धांगी यथा तम शंकर प्रिया तथा मम कुरु कल्याणी कांता कांता सुदुर्लभाम ए मंत्र को संपूर्ण संपुट करूँ अष्टाध्यायी बहुत शीघ्र मेरेज हम बहुत भल मेरेज पार्टनर पाईपर आप मेरेज पर अन्य एक प्रतिकार करूँ राइट हैंड रो इंडेक्स फिंगर येलो टोपाज पिंधतु आपको मेरेज लाइफ आप फ्यूचर बहुत पॉजिटिव रही आउ जड़े कल जोड़ कथा हेलो हेलो आज्ञा कहतु क्या विषय जानवे कहतु पुओं जन्म तारीख बार मार्च 2008 समय कहतु राति की दिन जन्मस्थान कहतु जन्मस्थान कहतु आज्ञा शुणी पार जन्मस्थान हूँ पुरी जिला ब्रह्मगिरी ब्रह्मगिरी मेडिकल कौन जाना चाहती पुओं विषय आप
ଠିକ ଅଛି ଆଜ୍ଞା। ଆପଣଙ୍କର ମନ ଭିତରେ ଅଧିକା ପ୍ରଶ୍ନ ରହୁଛି, ଇଚ୍ଛା ଉତ୍କଣ୍ଠା ମଧ୍ୟ ରହୁଛି, ଜାଣିବାକୁ ଚାହୁଁଛନ୍ତି ପିଲାର କ୍ୟାରିୟର କେମିତି ରହିବ, ପିଲାର ଫ୍ୟୁଚର କେମିତି କଟିପାରିବ। ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ଲଗ୍ନ ଆପଣଙ୍କର ଫ୍ୟୁଚର, ଲଗ୍ନ ଆପଣଙ୍କର ପରିଶ୍ରମ କେତେ ଡେଡିକେସନ ନେଉଛି ଆପଣଙ୍କ ଲାଇଫ ପ୍ରତି। ଲଗ୍ନ ଯେହେତୁ ମିଥୁନ ଲଗ୍ନ ରହୁଛି, ଲଗ୍ନାଧିପତି ବୁଧ, ମେମୋରି କାରାଗ୍ରହ ଏବଂ ସେନ୍ସ ଅଫ୍ ହ୍ୟୁମର କାରାଗ୍ରହ ଭାଗ୍ୟ ସ୍ଥାନ ନେଉଛି ଏବଂ ଆପଣଙ୍କ ରାଶି ରହୁଛି ମେଷ ରାଶି। ଯେହେତୁ ଆପଣଙ୍କର କୃତିକା ନକ୍ଷତ୍ର ମେଷ ରାଶି ରହୁଛି 3/1, ମେଷ ରାଶିର ଲର୍ଡ଼ ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ ଲଗ୍ନରେ ପୋଜିସନ ରଖୁଛି ଏବଂ ମିଥୁନ ରାଶିରେ ପୋଜିସନ ରହୁଛି, ସେଥିପାଇଁ ବିଶେଷ କରି ଦେଖନ୍ତୁ ବର୍ତ୍ତମାନ ଆଗକୁ ଏକ୍ଜାମିନେସନ ଲେଖିବାକୁ ଚାହୁଁଛି ପିଲା ଲେଖିପାରିବ, ବହୁତ ଭଲ ରେଜଲ୍ଟ ମଧ୍ୟ କରିପାରିବ, କାହିଁକିନା ଲଗ୍ନାଧିପତି ବୁଧ ଭାଗ୍ୟ ସ୍ଥାନରେ ପୋଜିସନ ରହୁଛି, ଭାଗ୍ୟର ସପୋର୍ଟ ବହୁତ ଭଲ ମିଳିପାରିବ, ବହୁତ ଭଲ କ୍ୟାରିୟର ମଧ୍ୟ ପିଲା କରିପାରିବ। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ଜାତକରେ କ୍ରିଏଟ୍ ହେଉଛି, ମେକାନିକାଲ ଇଞ୍ଜିନିୟର ଏବଂ ସଫ୍ଟୱେୟାର ଇଞ୍ଜିନିୟର ପାଇଁ ବହୁତ ଭଲ ଜାତକରେ ଯୋଗ କ୍ରିଏଟ୍ ହେଉଛି। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଫ୍ୟୁଚରରେ ସକ୍ସେସ୍ ପାଇଁ, ଏଜୁକେସନରେ ଗ୍ରୋଥ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଗ୍ରୋଥ ପାଇଁ ବହୁତ ପଜିଟିଭ ରହିବ ଏବଂ ପ୍ରତ୍ୟେକ ସମୟରେ କନ୍ସେନଟ୍ରେସନ ଅଭାବ ରଖୁଛି ପିଲା, ପଢ଼ାପଢ଼ିରେ ପ୍ରପର୍ଲି ସ୍ଥିରତା ଆସିପାରୁନାହିଁ, କନ୍ସେନଟ୍ରେସନ ଲେକ୍ କରୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ, ସର୍ବବାଧା ପ୍ରସମନ୍ନମ ତ୍ରୈଲୋକେଶ ଆଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍, ଏ ମନ୍ତ୍ରରେ ସତିଷ୍ଠିତ ପିଲାର ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛି ଏଜୁକେସନ୍କୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ପୁଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 28/6/1993। 28 June 1993। ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍, ତାର ଦେହଟା ସବୁବେଳେ ଖରାପ ରହୁଛି, ଗ୍ୟାଷ୍ଟ୍ରିକ ବିଶେଷ କରି ରହୁଛି, ଆଉ ଇଏ କେତେ ଦିନ ସାରି ରହିବ, ଏମିତି ଭଲ ସମୟ କେବେ କ'ଣ ଆସିବ ଟିକେ ଦେହ ପାଇଁ ଏମିତି ଜାଣିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ହେଲ୍ଥକୁ ନେଇକି, ଆପଣଙ୍କର ହେଲ୍ଥ ଅଧିକା ଖରାପ ରହୁଛି ବର୍ତ୍ତମାନ ସମୟରେ, ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ତୁଳା ରାଶି, ଲଗ୍ନାଧିପତି ରାଶି ଅଧିପତି ଶୁକ୍ର, ହେଲ୍ଥର କାରାଗ୍ରହ ଶୁକ୍ର ମଧ୍ୟ ଆପଣଙ୍କ ହରୋସ୍କୋପରେ ଯେହେତୁ 7th house ପୋଜିସନ ରଖୁଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ହେଲ୍ଥକୁ ନେଇକି ସେନ୍ସିଟିଭନେସ୍ ଅଧିକ ରହୁଛି ଏବଂ ହେଲ୍ଥର କାରାଗ୍ରହ ମଧ୍ୟ ବୃହସ୍ପତି, ଯେହେତୁ ବର୍ତ୍ତମାନ ସମୟରେ ଆପଣଙ୍କ ଦଶା ଚାଲିଛି ବୃହସ୍ପତି ଆପଣଙ୍କ ଜାତକ ପାଇଁ ଯୋଗ କାରକ ନୁହଁ, ଯେହେତୁ 3rd house 6th house ଲର୍ଡ଼ 12th house ପୋଜିସନ ନେଉଛି ଏବଂ ଶନି ବୃହସ୍ପତିର ଷଡ଼ାଷ୍ଟକ ଯୋଗ କ୍ରିଏଟ୍ ହେଉଛି, ସେଥିପାଇଁ ସମୟ ସମୟରେ ପିଲା ହେଲ୍ଥ ଇସ୍ୟୁ ଫେସ୍ କରୁଛି, ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି କାହିଁକିନା ବୃହସ୍ପତିରେ ଶୁକ୍ର ଚାଲିଛି। ଯାହା ବି ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସୁଛି ବିଶେଷ କରି ଦେଖନ୍ତୁ 4 October 2021 3 June 2024 ପର୍ଯ୍ୟନ୍ତ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣ ଫେସ୍ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିବ ଆପଣଙ୍କୁ, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ବର୍ତ୍ତମାନ ସମୟରେ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27 ମଧ୍ୟ ଆପଣଙ୍କ ନାମକତ ଚଢ଼ାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ, ଜନ୍ମ ତାରିଖ କୁହନ୍ତୁ। 8/9/2001 ସମୟ କୁହନ୍ତୁ। ଦିନ 11:05। ଜନ୍ମସ୍ଥାନ କୁହନ୍ତୁ। ରାଉରକେଲା।
କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଦେହ ପା କି ଚାକିରି ବାକିରି କେବେ କ'ଣ ହବ? କ'ଣ ପଢାପଢି କରିଛନ୍ତି ଆପଣ ଚାକିରି ପାଇଁ? ହ୍ୟାଲୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ହେଲ୍ଥକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଏବଂ ସର୍ଭିସ୍କୁ ନେଇକି ମଧ୍ୟ ଆପଣ ଚିନ୍ତା କରୁଛନ୍ତି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କର ସେହି ହିସାବରେ ସର୍ଭିସ୍ ପାଇଁ ଆପଣ ଚାହୁଁଛନ୍ତି, ଲଗ୍ନ ରହୁଛି ଆପଣଙ୍କର ବିଛା ଲଗ୍ନ, ଟେକ୍ନିକାଲ ଲଗ୍ନ ଆପଣଙ୍କର। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ ଯେହେତୁ ସେକେଣ୍ଡ ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ଯାହା ବି ସମ୍ପର୍କ ଆପଣଙ୍କ ରହୁଛି, ସମ୍ପର୍କ ବିଶେଷ କରି କଥାବାର୍ତ୍ତା ମାଧ୍ୟମରେ ଆପଣ ଖରାପ କରୁଛନ୍ତି, ଅଧିକା ଲଜିକ୍ ରହୁଛି ଆପଣଙ୍କର, ଅଧିକା କ୍ରୋଧ ମଧ୍ୟ ଆସିଯାଉଛି, ଏଗ୍ରେସିଭ୍ ସ୍ୱଭାବ ରହୁଛନ୍ତି ଆପଣ, ଏଗ୍ରେସନ୍ କାରଣରୁ ପ୍ରତ୍ୟେକ ସମୟରେ କିଛି ନା କିଛି ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଆପଣଙ୍କ ପାଇଁ। କିନ୍ତୁ ରାଶି ରହୁଛି ଆପଣଙ୍କର ମେଷ ରାଶି, ଯେହେତୁ ଭରଣୀ ନକ୍ଷତ୍ର ମେଷ ରାଶି, 2/1 ମାନସିକ ଅସ୍ଥିରତା ଅଧିକ ରହୁଛି, ବହୁ ସମୟରେ କନଫ୍ୟୁଜନ୍ର ଶିକାର ହେଉଛନ୍ତି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସିଯାଉଛି ଆପଣଙ୍କ ଭିତରେ, ଅଧିକା ସନ୍ଦେହ ମଧ୍ୟ କ୍ରିଏଟ୍ ହେଉଛି, ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସୁଛି, ଅଧିକା ଜିଦ୍ଖୋର ସ୍ୱଭାବର ରହୁଛନ୍ତି ଆପଣ। କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ନେଗେଟିଭ୍ ଅଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସର୍ଭିସ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କ ପାଇଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। 26 ଜୁଲାଇ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ପଢ଼ାପଢ଼ି କରିଛନ୍ତି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ସେହି ହିସାବରେ ସର୍ଭିସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପ୍ଫାୟାର୍ ପିନ୍ଧନ୍ତୁ, ଆପଣଙ୍କ ସର୍ଭିସ୍ କ୍ୟାରିୟର୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ଜୀବନରେ ଅଧିକା ସମସ୍ୟା ଦେଖାଯାଉଛି, ଅଧିକା ସମସ୍ୟା ଫେସ୍ କରୁଛନ୍ତି ଆପଣ, ସେଥିପାଇଁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହର କାରକଗ୍ରହ, ବିଶେଷ କରି ଝିଅମାନଙ୍କ ଜାତକରେ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି, ବୃହସ୍ପତି ସ୍ୱାମୀ କାରକଗ୍ରହ ଆପଣଙ୍କ ଜାତକରେ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ବୃହସ୍ପତି ଆପଣଙ୍କ ଜାତକରେ ଉଚ୍ଚ ଅଛି ଏବଂ ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ଧନୁ ରାଶିରେ ମୀନ ରାଶିରେ ପୋଷଣ ନେଉଛି ଏବଂ କର୍କଟ ରାଶିରେ ଉଚ୍ଚ ଅଛି, ଯଦି ଆପଣଙ୍କ ଜାତକରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଲଗ୍ନ 4th house, 7th house, 10th house, 5th house, 9th house ଯଦି ବୃହସ୍ପତିର ପ୍ରଭାବ ରହୁଛି ଏବଂ 7th house ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର ପାଇପାରିବେ, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ବହୁତ ଭଲ ରହିବ, ବହୁତ ଭଲ ମେଣ୍ଟାଲିଟି ରହିବେ, ବିବାହ ପରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ କରିବେ। ବିଶେଷ କରି ଝିଅମାନଙ୍କ ଜାତକରେ ଦେଖନ୍ତୁ ବୃହସ୍ପତିର କଣ୍ଡିସନ୍ କେମିତି ରହୁଛି, ଯଦି ବୃହସ୍ପତିର କଣ୍ଡିସନ୍ ବହୁତ ଭଲ ଅଛି, ତାହେଲେ ବହୁତ ଭଲ ସ୍ୱାମୀ ଆପଣ ପାଇପାରିବେ, ତାଙ୍କର ବହୁତ ଭଲ ସ୍ୱଭାବ ରହିବ, ବହୁତ ଭଲ ସର୍ଭିସ୍ ସେ କରୁଥିବେ, ବହୁତ ଭଲ ଫିନାନ୍ସିଆଲ୍ କଣ୍ଡିସନ୍ ତାଙ୍କ ପାଖରେ ଥିବ ଏବଂ ପ୍ରତ୍ୟେକ ବିଷମ ପରିସ୍ଥିତିକୁ ସଲ୍ଭ କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସପୋର୍ଟ କରିବେ। ସେଥିପାଇଁ ଦେଖନ୍ତୁ ଝିଅମାନଙ୍କ କ୍ଷେତ୍ରରେ, ଝିଅମାନଙ୍କ ଜାତକରେ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି ଆପଣ ନିଜେ ହିଁ ଚେକ୍ କରନ୍ତୁ, ଯଦି ବୃହସ୍ପତି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିପାରିବେ ଏବଂ ବୃହସ୍ପତି ଦଶା ମଧ୍ୟ ଯଦି ଚାଲୁଛି କିମ୍ବା ନିକଟ ଭବିଷ୍ୟତରେ ଚାଲିବାର ଅଛି, ତାହେଲେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟେଇ ପାରିବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମଧ୍ୟ ମିଳିପାରିବେ, ମ୍ୟାରେଜ୍ ପରେ ମଧ୍ୟ ପାରିବାରିକ ସୁଖ ଶାନ୍ତି ପ୍ରପର୍ଲି ଆପଣ ପାଇପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 21 December 2021 ସମୟ କୁହନ୍ତୁ। 4:42-47 ଭିତରେ। ଅପରାହ୍ନ କି ସକାଳ? ସକାଳ ପାହାନ୍ତିଆ 4:47। ସକାଳ ହିଁ 21 ଥିଲା? ଆଜ୍ଞା, ସକାଳ ହେଲେ 22 ହେଇଯିବ। ଜନ୍ମସ୍ଥାନ କୁହନ୍ତୁ। ବଡ଼ମ୍ବା। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍, ତାର ଭବିଷ୍ୟତ କ'ଣ ଅଛି ଆଉ ସେ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛି, ତା ମ୍ୟାରେଜ୍ଟା କେବେ ହବ? ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କେବେ ଦେଇଛନ୍ତି କୁହନ୍ତୁ। 21/12/2021। ବିବାହ ପାଇଁ ପଚାରୁଛନ୍ତି ଆପଣ? ସରି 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 ସାର୍, 2001। ଠିକ୍, କୁହନ୍ତୁ। 21/12/2001 ଠିକ୍ କହୁଛନ୍ତି? ଆଜ୍ଞା ଆଜ୍ଞା। ହ୍ୟାଲୋ ହ୍ୟାଲୋ, ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ। ଆଜ୍ଞା।
ଜନ୍ମ ସମୟ ଆଉଥରେ କନଫର୍ମ କରନ୍ତୁ। 7:42 ଭିତରେ। ଠିକ କୁହନ୍ତୁ। ଆଜ୍ଞା। ଜନ୍ମସ୍ଥାନ ବଡ଼ମ୍ବା। ଆଜ୍ଞା। କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ରଖନ୍ତୁ। ବାହାଘର କେବେ ହବ, କେମିତି ଜୀବନସାଥୀ ହେଇଯିବ, ଠିକ ଅଛି। ଆଜ୍ଞା, ଆପଣ ବିବାହ ପାଇଁ ବିଶେଷ କରି ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ବିଛା ଲଗ୍ନ। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ରେ ଚନ୍ଦ୍ର ସହିତ ଯୁକ୍ତ ଅଛି, ଆପଣ ମାଙ୍ଗାଲିକ ଅଛନ୍ତି। ଲଗ୍ନ କୁଣ୍ଡଳୀରେ ମଙ୍ଗଳ ଦୋଷ ରହୁଛି ଏବଂ ଚନ୍ଦ୍ର କୁଣ୍ଡଳୀରେ ମଧ୍ୟ ମାଙ୍ଗାଲିକ ଅଛନ୍ତି ଆପଣ। ଏବଂ ମ୍ୟାରେଜ୍ ପାଇଁ ପ୍ରଶ୍ନ ରଖୁଛନ୍ତି। 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ 2nd ହାଉସ୍ରେ ପୋଜିସନ୍ ରଖୁଛି। ଶୁକ୍ର କେତୁ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ କରୁଛି। ଶୁକ୍ର ବିବାହର କାରକଗ୍ରହ, ଅଧିକା ପାପଗ୍ରହଙ୍କ ପ୍ରଭାବ ରହୁଛି ଏବଂ 7th ହାଉସ୍ରେ ଶନିର ପ୍ରଭାବ ରହୁଛି। ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯିବ ଆପଣଙ୍କର। ଯାହା ବି ପ୍ରୋସେସ୍ କରିବେ, ପ୍ରୋସେସ୍ ଠିକ୍ ଭାବରେ ବଢ଼ିପାରିବ ନାହିଁ, ପ୍ରସ୍ତାବ ମଧ୍ୟ ଠିକ୍ ଭାବରେ ଆସିପାରିବ ନାହିଁ ବର୍ତ୍ତମାନ ସମୟରେ, ଏବଂ କିଛି ନା କିଛି ବିଳମ୍ବ ରହୁଛି ମ୍ୟାରେଜ୍ ପାଇଁ ଆପଣଙ୍କୁ। ଏବଂ ମ୍ୟାରେଜ୍ ପରେ ମଧ୍ୟ ବିବାହରେ ସମସ୍ୟା ଦେଖାଯିବ, କାହିଁକିନା ବିବାହର କାରକଗ୍ରହ ଶୁକ୍ର ଉପରେ ଯେହେତୁ କେତୁର ପ୍ରଭାବ ରହୁଛି, ସୂର୍ଯ୍ୟର ପ୍ରଭାବ ରହୁଛି, ମ୍ୟାରେଜ୍ ଲାଇଫ୍ରେ ଡିଟାଚମେଣ୍ଟ ଆସିଯିବ। ପ୍ରତ୍ୟେକ ସମୟରେ କିଛି ନା କିଛି ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହେବ। ମ୍ୟାରେଜ୍ ପାଇଁ ଆପଣଙ୍କୁ ସମୟ ରହିବ, ଆଗକୁ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। ଦେଖନ୍ତୁ ବହୁତ ଭଲ ସମୟ 2025 ଅଗଷ୍ଟ ପରେ ପରେ, 20 ଅଗଷ୍ଟ 2025 ପରେ ପରେ ଆପଣଙ୍କୁ ମ୍ୟାରେଜ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ଲେଟ୍ ରହୁଛି, ବିଳମ୍ବ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରିପାରିବେ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି କାତ୍ୟାୟନୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପେ ସୁତମ ଦେବୀ ପତିଙ୍ଗମେ କୁରୁତେ ନମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ଲାଇଫ୍ ପାର୍ଟନର ପାଇପାରିବେ ଆପଣ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜଣେ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 26 ଜାନୁଆରୀ 1974। 26 ଜାନୁଆରୀ 1974, ସମୟ କୁହନ୍ତୁ। ସକାଳ 6:30। ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ ଜିଲ୍ଲା, ବାଲେଶ୍ୱର ଆଗରୁ ଥିଲା ଏବେ ଭଦ୍ରକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଲାଇଫ୍ରେ ଟିକେ ଇଆଡ଼େ ସିଆଡ଼େ ରହୁଛି, ପାଖରେ ଏଠି ଗୋଟେ ଜମି ଜମା ଟିକେ ଝାମେଲା ସବୁବେଳେ ଲାଗି ରହୁଛି। ଠିକ ଅଛି ଆଜ୍ଞା, ଆପଣଙ୍କ ଲାଇଫ୍ରେ ଅଧିକା ସମସ୍ୟା କ୍ରିଏଟ୍ ହେଉଛି, ବିଶେଷ କରି ଦେଖିବା ଲଗ୍ନ, କାହିଁକିନା ଲଗ୍ନ ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି, କେତେ ପଜିଟିଭ୍ ନେଉଛନ୍ତି, କେତେ ଡେଡିକେସନ୍ ନେଉଛି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଏବଂ ଫ୍ୟୁଚର୍ ପ୍ରତି ଦେଖିବା ପାଇଁ ଲଗ୍ନକୁ ବିଶେଷ କରି ଇନିସିଆଲି ଦେଖାଯାଏ। ଲଗ୍ନ ରହୁଛି ଆପଣଙ୍କ ମକର ଲଗ୍ନ, ଯେହେତୁ ଲଗ୍ନ ଡିସିସନ୍ ଲାଇଫ୍ରେ ଏଚିଭମେଣ୍ଟ, ଯେହେତୁ ଲଗ୍ନାଧିପତି ଶନି ବିଳମ୍ବର କାରକର, ଶନି 6th ହାଉସ୍ରେ ଷ୍ଟ୍ରଗଲ୍ ହାଉସ୍ରେ ବକ୍ରି ଅଛି ଏବଂ କେତୁ ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ଆପଣଙ୍କୁ ମିଳିପାରୁନାହିଁ। ପ୍ରତ୍ୟେକ କାର୍ଯ୍ୟରେ 90% ହେଲା ପରେ 10% ଆପଣଙ୍କୁ ସକ୍ସେସ୍ ମିଳିପାରୁନାହିଁ, କାର୍ଯ୍ୟରେ ମଧ୍ୟ ସକ୍ସେସ୍ ଆପଣ ପାଇପାରୁନାହାନ୍ତି। ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପ୍ରତ୍ୟେକ ପରିଶ୍ରମରେ ଆପଣ ରେଜଲ୍ଟ ପାଇପାରୁନାହାନ୍ତି, ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ। ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର କୁମ୍ଭ ରାଶି, ଶତବିଶା ନକ୍ଷତ୍ର କୁମ୍ଭ ରାଶି, 24/11 କୁମ୍ଭ ରାଶିର ଲର୍ଡ ଶନି ମଧ୍ୟ 6th ହାଉସ୍ରେ ପୋଜିସନ୍ ନେଉଛି ବକ୍ରି ଅବସ୍ଥାରେ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସର୍ଭିସ୍କୁ ନେଇକି, ଜବ୍କୁ ନେଇକି, କାର୍ଯ୍ୟକ୍ଷେତ୍ରକୁ ନେଇକି ମଧ୍ୟ କନ୍ସେଣ୍ଟ୍ରେସନ୍ ରଖିପାରୁନାହାନ୍ତି, କାର୍ଯ୍ୟକ୍ଷେତ୍ର ମଧ୍ୟ ଠିକ୍ ଭାବରେ ରହିପାରୁନାହିଁ ଆପଣଙ୍କର। ପ୍ରତ୍ୟେକ ସମୟରେ ଅଧିକା ପ୍ରୋଜେକ୍ସନ୍ ଲାଗିକି ରହୁଛି ଆପଣଙ୍କ ମନ ଭିତରେ, ମଧ୍ୟ ଜାଗା ବାଡ଼ିକୁ ନେଇକି ମଧ୍ୟ ସମସ୍ୟା ଫେସ୍ କରୁଛନ୍ତି, କାହିଁକିନା 4th ହାଉସ୍ରେ ମଙ୍ଗଳ ପୋଜିସନ୍ ନେଉଛି, ଶନିର ପ୍ରଭାବ ରହୁଛି ମଙ୍ଗଳ ଉପରେ ଏବଂ ରାହୁର ମଧ୍ୟ ପ୍ରଭାବ ରହୁଛି। ସେଥିପାଇଁ ଜାଗା ବାଡ଼ିକୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବେ, ପେଟର୍ନାଲ୍ ପ୍ରପର୍ଟିକୁ ନେଇକି, ଡିଭାଇଡ଼େସନ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ ରହୁଛି ମଧ୍ୟ ଆପଣଙ୍କର। ବର୍ତ୍ତମାନ ସମୟ ଚାଲିଛି ବୁଧ ଦଶା କଣ୍ଟିନ୍ୟୁ କରୁଛି, ବୁଧ ଆପଣଙ୍କ ଜାତକରେ ଯେହେତୁ ଭାଗ୍ୟାଧିପତି ଲଗ୍ନରେ ପୋଜିସନ୍ ନେଉଛି ଏବଂ ଅସ୍ତ ଅଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଏବଂ ପ୍ରତ୍ୟେକ ଜିନିଷକୁ ଭୁଲୁଛନ୍ତି ମଧ୍ୟ, ମେମୋରି ଲସ୍ ହେଉଛି ଆପଣଙ୍କର, ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଲାଇଫ୍ରେ ପାଇବା ପାଇଁ ପାଇପାରିବେ ଆପଣ। 19 ଏପ୍ରିଲ୍ 2022 ପରେ ପରେ ଯାହା ବି ରିକ୍ୱାୟାରମେଣ୍ଟ ଅଛି ଆପଣଙ୍କର ଲାଇଫ୍ରେ, ଯାହା ବି ଡିଜାୟାର ରଖୁଛନ୍ତି,
କିଛି କିଛି ପୂରଣ ହୋଇଯିବ ଆପଣଙ୍କର। ଦେଖନ୍ତୁ କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ, ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ରେଡ଼୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୋଡ଼ୁଛନ୍ତି କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର ସାର୍। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ। ଜନ୍ମ 27 ଅକ୍ଟୋବର 1999। 27 ଅକ୍ଟୋବର 1999। ସମୟ କୁହନ୍ତୁ। ରାତି 8:45। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଭବିଷ୍ୟତ ଲମ୍ବା ଅଛି, ଲାଇଫ ବି ଲମ୍ବା ଅଛି, କ'ଣ ଜାଣିବେ ସ୍ପେଶାଲି ଆପଣ? କ'ଣ ଜାଣିବେ, ବିବାହକୁ ନେଇକି ଜାଣିବେ କି ଏଜୁକେସନକୁ ନେଇକି ଜାଣିବେ ଆପଣ? ଠିକ୍ ଅଛି ଆଜ୍ଞା, ବିଶେଷ କରି ବିବାହକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ। ଲଗ୍ନାଧିପତି ବୁଧ ଆପଣଙ୍କ ଘରସ୍କୋପରେ ଯେହେତୁ 6th ହାଉସରେ ପସନ୍ଦ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ ଅଧିକ କରିବାକୁ ପଡ଼ିବ। ଏବଂ ଆପଣଙ୍କ ରାଶି ରହୁଛି ବୃଷ ରାଶି, ଯେହେତୁ ବୃଷ ରାଶିର ଲର୍ଡ଼ ଶୁକ୍ର 3rd ହାଉସରେ ପସନ୍ଦ ହେଉଛି, ଅଧିକା ଷ୍ଟ୍ରଗଲ୍ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି ଆପଣଙ୍କୁ। ମ୍ୟାରେଜ୍ ପାଇଁ ସ୍ପେଶିଆଲି ପ୍ରଶ୍ନ ରଖୁଛନ୍ତି ଆପଣ। 7th ହାଉସରେ ମଙ୍ଗଳର ପସନ୍ଦ ହେଉଛି, ଅଧିକା ମାଙ୍ଗାଲିକ ଅଛନ୍ତି ଆପଣ। ଶନି ମଙ୍ଗଳର ପ୍ରଭାବ ରହୁଛି ଆପଣଙ୍କ 7th ହାଉସ ଉପରେ। ବୃହସ୍ପତି 7th ହାଉସର ଲର୍ଡ଼, ସ୍ୱାମୀ କାରଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ବକ୍ରି ଅଛି ଏବଂ ଶନି ସହିତ କଞ୍ଜେକ୍ସନ୍ ଅଛି, ସେଥିପାଇଁ ବିବାହରେ ଅହେତୁକ ବିଳମ୍ବ ହୋଇଯିବ ଆପଣଙ୍କ ପାଇଁ। ଲେଟ୍ ରହୁଛି ବିବାହ ଆପଣଙ୍କର, ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି ଆପଣଙ୍କ ପାଇଁ। ବିବାହ ଆପଣଙ୍କର ଆଗକୁ ଆସୁଛି ଆପଣଙ୍କର, ବିଶେଷ କରି ଦେଖନ୍ତୁ 2023 ସେପ୍ଟେମ୍ବର ପରେ ପରେ, 15 ସେପ୍ଟେମ୍ବର 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ବିଶେଷ କରି ଟେକ୍ନିକାଲ ସେକ୍ଟର ଦେଖନ୍ତୁ, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଗୋଟେ ପ୍ରତିକାର କରନ୍ତୁ ଆପଣ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସାପ୍ଫାୟାର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ବିବାହ ଲାଇଫ୍ କେମିତି ରହିବ, ବୈବାହିକ ଦାମ୍ପତ୍ୟ ସେବନ କେମିତି କଟିପାରିବ, ସେଥିପାଇଁ ଫୋକସ୍ କରୁଛନ୍ତି ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି। କାହିଁକିନା ସାଂସାରିକ ସୁଖର କାରାଗ୍ରହ, ବିଶେଷ କରି ସୁଖର କାରାଗ୍ରହ, କେତେ ଭୋଗ ବିଳାସ ଆପଣଙ୍କ ଲାଇଫ୍ ରହୁଛି, କେତେ ଲକ୍ଜରୀ ରହୁଛି ଆପଣଙ୍କ ଲାଇଫ୍ରେ, ଏବଂ କେତେ ସୁଖ ପାଇପାରିବେ, ପାରିବାରିକ ସୁଖ ଶାନ୍ତି କେମିତି ମିଳିପାରିବ, ବିବାହ ପରେ କେତେ ସୁଖ ଶାନ୍ତି ରହୁଛି ଆପଣଙ୍କର, ଏବଂ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ କେତେ ଏପ୍ରିସିଏସନ୍ ମିଳୁଛି ଆପଣଙ୍କ ପରିବାର ଠାରୁ, ସେସବୁ ଜିନିଷକୁ ଦେଖିବା ପାଇଁ ଦେଖନ୍ତୁ ଶୁକ୍ର କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର। ବିଶେଷ କରି ଦେଖନ୍ତୁ ପୁଅମାନଙ୍କ କ୍ଷେତ୍ରରେ ଶୁକ୍ର ସ୍ତ୍ରୀ କାରଗ୍ରହ, ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ। ଯଦି ଶୁକ୍ର ପାପଗ୍ରହଙ୍କ ପ୍ରଭାବ ରହିଛି, ବିଶେଷ କରି ଶନିର ପ୍ରଭାବ ରହିଛି, ତାହେଲେ ରଙ୍ଗ୍ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ, ଏବଂ ଲାଇଫ୍ ପାର୍ଟନର୍ଙ୍କ ସହିତ ଆପଣଙ୍କର କମ୍ଫର୍ଟେବିଲିଟି ବହୁତ ଭଲ ହୋଇପାରିବ ନାହିଁ। ପ୍ରତ୍ୟେକ ସମୟରେ ମତାନ୍ତର ମନାନ୍ତର ଲାଗିକି ରହିବ ଆପଣ ଉଭୟଙ୍କ ମଧ୍ୟରେ। ଫିଜିକାଲ ବଣ୍ଡିଂ ମଧ୍ୟ ଏତେ ଷ୍ଟ୍ରଙ୍ଗ୍ ରହିବ ନାହିଁ ଆପଣଙ୍କର। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରିବେ, ବିଶେଷ କରି ହେଲ୍ଥ ଇସ୍ୟୁ ମଧ୍ୟ ଆସିଯିବ, ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ଆପଣଙ୍କୁ ଲାଗିକି ରହିବ ମ୍ୟାରେଜ୍ ପରେ। କାହିଁକିନା ମ୍ୟାରେଜ୍ର କାରାଗ୍ରହ ଶୁକ୍ର, ମ୍ୟାରେଜ୍ ପରେ ବିଶେଷ କରି ଅଧିକା ଷ୍ଟ୍ରଗଲ୍ ହେବ ଯଦି ଶୁକ୍ର ଶନି ସହିତ ପ୍ରଭାବ ରହିଛି, ପାପଗ୍ରହଙ୍କର ଅଧିକା ପ୍ରଭାବ ରହିଛି। କାହିଁକିନା ଦେଖାଯାଏ ବହୁ ସମୟରେ ଶୁକ୍ର ଶନି ଯୋଗ ଯେତେବେଳେ ରହୁଛି, ଆପଣ ଦେଖନ୍ତୁ ଯଦି ଆପଣ ସର୍ଭିସ୍ କରୁଛନ୍ତି ତାହେଲେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ବାଲାନ୍ସ ହୋଇପାରିବ। ଯଦି ଆପଣ ସର୍ଭିସ୍ କରୁନାହାନ୍ତି ତାହେଲେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଫେସ୍ କରିବେ ଆପଣ, ବିଷମ ପରିସ୍ଥିତି ଆସିଯିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ ଶୁକ୍ର ଶନି ଏବଂ ଶୁକ୍ର କେତୁର ଯୋଗୁଁ ଯଦି ଆପଣଙ୍କ ଜାତକ ରହୁଛି ତାହେଲେ କିଛି ନା କିଛି କାମ ଆପଣ କରନ୍ତୁ, କିଛି ନା କିଛି ସର୍ଭିସ୍ ଆପଣ କରନ୍ତୁ। ଯଦି ଆପଣ ସର୍ଭିସ୍ କରୁଛନ୍ତି, ଯାହା ବି ମ୍ୟାରେଜ୍ କରୁଛନ୍ତି ଆପଣ, କିଛି ନା କିଛି ବାଲାନ୍ସ ହୋଇପାରିବ। କାହିଁକିନା ଶୁକ୍ର ବିବାହର କାରାଗ୍ରହ, ଶନି ଡିଟାଚମେଣ୍ଟର ପ୍ଲାନେଟ୍, ଦୁଃଖର କାରାଗ୍ରହ, ଯେତେବେଳେ କଞ୍ଜକ୍ସନ୍ କରୁଛନ୍ତି ବୈବାହିକ ଜୀବନରେ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ ଅଛି ଆପଣଙ୍କର। ଶୁକ୍ର କେତୁର କଞ୍ଜକ୍ସନ୍ ମଧ୍ୟ ଶୁକ୍ର ବିବାହର କାରାଗ୍ରହ, କେତୁ ଡିଟାଚମେଣ୍ଟର କାରାଗ୍ରହ। ଯଦି ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି ତାହେଲେ ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ ସଂଘର୍ଷ କରିବେ ଆପଣ, ମ୍ୟାରେଜ୍ ଲାଇଫ୍ ନେଇକି ଅଧିକା ସମସ୍ୟା ଆସିଯିବ ଆପଣଙ୍କୁ, ଏବଂ ଲାଇଫ୍ରେ ମଧ୍ୟ ମ୍ୟାରେଜ୍ ଲାଇଫ୍ ଏତେ ଭଲ କଟିପାରିବ ନାହିଁ ଆପଣଙ୍କର। ଯଦି ଶୁକ୍ର ଶୁଭଗ୍ରହଙ୍କ ପ୍ରଭାବ ଅଛି ତାହେଲେ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ପାପଗ୍ରହଙ୍କର ପ୍ରଭାବରେ ଯଦି ଅଛି ତାହେଲେ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା
ଆସିଯିବ ଆପଣଙ୍କ ସହିତ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କ'ଣ ପ୍ରିକସନ୍ ଆପଣ ନେଇପାରିବେ, କଣ୍ଡିସନାଲ ରେମେଡ଼ି କେମିତି ଆପଣ କରିପାରିବେ। ଯଦି ଆପଣ ରେମେଡ଼ି କରୁଛନ୍ତି ତାହେଲେ କିଛି ନା କିଛି ବାଲାନ୍ସ ହେଇପାରିବ। ଆସନ୍ତାକାଲି ଆଲୋଚନା କରିବା, ବିଶେଷ କରି ଦେଖିବା ଶୁକ୍ର ଏବଂ ବୃହସ୍ପତି ଶୁଭଗ୍ରହ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆପଣଙ୍କ ହରୋସ୍କୋପ୍ରେ, ଏବଂ ଦଶା କ'ଣ ଚାଲିଛି, ମ୍ୟାରେଜ୍ କେବେ ହେବ ଆପଣଙ୍କର ଆଲୋଚନା କରିବା ଆସନ୍ତାକାଲି। ବିଶେଷ ଭାବରେ ଦେଖିବା ଆପଣଙ୍କର ଜାତକକୁ ନେଇକି। ଆଜି ସମୟ ହେଇଯାଇଛି, ରହୁଛି, ନମସ୍କାର।